ଏହା ହେଉଛି ଆମ ଗାଁ ମମରାଜର ବନ୍ୟା ସମୟର ଦୃଶ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଁର ଚତୁର୍ଦିଗରେ ପାଣି ଘେରି ରହିଛି। ଏହା ସହିତ ଗାଁକୁ ଯିବା ଆସିବା କରୁଥିବା ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଫଳରେ ଗମନାଗମନ ପାଇଁ ବହୁତ ଅସୁବିଧା ହେଉଛି ଏବଂ ଗାଁର ଅନେକ ଗୁଡ଼ିଏ ଘର ମଧ୍ୟ ବୁଡ଼ିବାରେ ଲାଗିଛି। ଗାଁର ଏକ ମଠ ରହିଛି। ସେହି ମଠର ପ୍ରାଙ୍ଗଣରେ ତଥା ମନ୍ଦିରର ଭିତରେ ବର୍ତ୍ତମାନ 3 ଫୁଟ ପାଣି ରହିଛି। ଅନେକ ଗୁଡ଼ିଏ ଲୋକ ବର୍ତ୍ତମାନ ମନ୍ଦିରର ସାମାନ ଗୁଡ଼ିକ ବାହାର କରିବାରେ ଲାଗିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।